ଆପଣ କେମିତି ଅଛନ୍ତି ମୋ ଭଉଣୀ? Hello. ଆମେ କାଲି ରାତି ବହୁତ ମଜା କରିଥିଲେ ଘରେ। ଏବେ ଆଜି ସକାଳେ କରିବା। ଆପଣ ନିଜ ପିଲାଙ୍କୁ କୁହନ୍ତୁ କି ହୋମୱାର୍କ ସାରି ଦେଇଛନ୍ତି। ତ ଠିକ୍ ଅଛି, ତାଙ୍କୁ ଏଇ ଭିଡ଼ିଓ ଦେଖା କରିବେ। ମୋ ଭଉଣୀ କେମିତି ରାଇଟିଂ ଲେଖିଛି, ସେ ତ ରାଇଟିଂ ଲେଖି ସାରିଲାଣି। ଦେଖନ୍ତୁ ରାଇଟିଂ ବିଷୟରେ କିଛି କହିବାକୁ ଚାହୁଁଛି। ମୋ ଘରେ ରାଇଟିଂ ଲେଖିଛି। ମୋ ଠାରୁ କେହି ବି ବ୍ୟସ୍ତ ନାହିଁ। ମୁଁ ଭଲ ଗୀତ ଗାଏ, ଭଲ ଗପ ଶୁଣାଏ, ଭଲ କାର୍ଟୁନ୍ ଦେଖେ, ଆଉ ଗପ ବି ଦେଖେ, ଆଉ ପଚାରି କରେ। ଆଉ ଲକ୍ଷ୍ମୀ ବହୁତ ବିଜୁଳି କାର୍ଟୁନ୍ ଦେଖେ। ତାକୁ ଯେତେ ମନା କଲେ ବି ଇଏ ଶୁଣେନି। ତ ତେଣୁ ତାକୁ ମୋବାଇଲରେ ବିଜୁଳି କାର୍ଟୁନ୍ ଦେଖେଇବା ବନ୍ଦ କରା। ଏବେ ସେ କିଛି ଶୁଣିଲାନି, କିଛି ବି ନୁହେଁ। ତାହେଲେ ଏଥିପାଇଁ ତ ମୁଁ ତାକୁ ଅଟକେଇବାକୁ ବହୁତ ଚେଷ୍ଟା କରେ। ହୋମୱାର୍କ କରିବା ଆଉ ଭଉଣୀଙ୍କ ଖେଳରେ ଚିଜ୍ କରିବ। ଛୋଟ ଭଉଣୀଙ୍କ ଖେଳରେ ଚିଜ୍ କରେ। କେତେ ମୁସ୍କିଲ। ଏଇଟା ଛୋଟମାନଙ୍କ ପାଇଁ ସହଜ କାମ। ଯେମିତିକି ମୋ ଭଉଣୀ କେତେ ଜିଜ୍ କର। ଆପଣ ଦେଖନ୍ତୁ, ମୁଁ ଆଉ ଆସିବିନି। ଆଉ ତ ଆଜି ବହୁତ କାମ। ଆଜି ମାଟି ଜିନିଷ ତିଆରି କରିବା। ମା ବାପା ଜାଣିଛନ୍ତି ମାଟି ଜିନିଷ କିଣିବାକୁ। ଚାଲନ୍ତୁ ଆମେ ଅନ୍ୟ କିଛି କରୁଥିବା। ଦେଖନ୍ତୁ ଏଠି ଏକ ମ୍ୟାକ୍ସ ପଡ଼ିଛି, ତ ତେଣୁ ଏହାକୁ ରଖିଦେବା। ଏହା ତ ମୋର ମାଆଙ୍କ ମ୍ୟାକ୍ସ। ସେ ତ ଏଇ ମ୍ୟାକ୍ସକୁ ଭୁଲି ଯାଇଛନ୍ତି। ଆଉ ମାଆଙ୍କ ହେଡ଼ଫୋନ୍ ଏମିତି। ତାପରେ ବାପା ମାଆ ସବୁଦିନ ନିଜ ମ୍ୟାକ୍ସ ଭୁଲି ରଖନ୍ତି। ରାକ୍ଷୀ ବହୁତ ପିନ୍ଧେ। ଆଉ ସେ ବହୁତ ଦୁଷ୍ଟାମି କରେ। ଯେତେ ବୁଝେଇଲେ ବି ବୁଝେ ନାହିଁ। କିଛି କାମ ମୋର କେକ୍ ସମ୍ଭାଳି ଦେବ। ତ ଏଇ ରସଲି ଯୋଉ ନାହିଁ କି, ରସଲିକୁ ଟିକେ ସ୍ମୁଥ୍ କରିକି ଧରନ୍ତୁ। ତ ଆପଣଙ୍କ ବେଶ ପୁରା ହେଇଯିବ। ଏଇଟା ବାସ୍ ଆପଣଙ୍କ ଛୁଆଙ୍କ ବଡ଼ ହେଲା ପରେ ପୁରା ହେଇଯିବ। ତ କରିବା ଦରକାର ନୁହେଁ। ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ହେଲା ତ ଲାଇକ୍ କରିବେ।